ନାହିଁ। ଚଢ଼ା ମୂଲ୍ୟ ଆଶାରେ ସବୁ ବିଲ ସବୁଜ। ବିଜେଡି ସରକାର 2023 ଖରିଫରେ କିଣିଥିଲେ 58 ଲକ୍ଷ ମେଟ୍ରିକ ଟନ। ନୂଆ ବିଜେପି ସରକାରଙ୍କ ଟାର୍ଗେଟ 86 ଲକ୍ଷ ମେଟ୍ରିକ ଟନ। ଏମଏସପି ଉପରେ 800 ଟଙ୍କା ମିଳିଲେ ବଢିବ ଚାଷୀଙ୍କ ଆୟ। ଆଉ ହୋଇ ପାରିବନି କଟନି ଛଟନି। ସିଧାସଳଖ ଧାନ କିଣି ପାରିବେନି ମିଲର, ସରକାର ନିଜେ କିଣିବେ ଧାନ। ଧାନର ମାନ ପରୀକ୍ଷା ପାଇଁ ମଣ୍ଡିରେ ଲାଗିବ ଗ୍ରେନ୍ ଆନାଲାଇଜର ମେସିନ। ଧାନର ମାନ ପରୀକ୍ଷା ପାଇଁ ମଣ୍ଡିରେ ଲାଗିବ ଗ୍ରେନ୍ ଆନାଲାଇଜର ମେସିନ। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ମିଳିବା ନେଇ ବିଜେପି ସରକାରଙ୍କ ଘୋଷଣା ପରେ ଚାଷୀଙ୍କ ମଧ୍ୟରେ ଚାଷ ପାଇଁ ବଢିଛି ଆଗ୍ରହ। ଏହି ହେଉଛି ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକର ଧାନ କ୍ଷେତ୍ର ଦୃଶ୍ୟ। ତମାମ ଜିଲ୍ଲାରେ 7ଟି ବ୍ଲକରେ ବଡ଼ ଆକାରରେ ହୋଇଛି ଧାନ ଚାଷ। ଦେଖନ୍ତୁ ଚାନ୍ଦବାଲି ବ୍ଲକରେ କେମିତି ସବୁ ଜିମାରେ ଝଲସୁଛି କ୍ଷେତ। ଦିନେ ପଡ଼ିଆ ପଡ଼ିଥିବା ଜମିରେ ଆଜି ଲହଡ଼ି ମାରୁଛି ଧାନ ଫସଲ। କିନ୍ତୁ ପୂର୍ବ ବିଜେଡି ସରକାରର ପ୍ରତାରଣା ଓ ତ୍ରୁଟିପୂର୍ଣ୍ଣ ଧାନ କିଣା ନୀତି ଯୋଗୁଁ ଚାଷରୁ ମୁହଁ ମୋଡ଼ିଥିଲେ ଚାଷୀ। ତେବେ ନୂଆ ସରକାର 800 ଟଙ୍କା ବୋନସ ଦେବେ ଜାଣିବା ପରେ ପୁଣି କ୍ଷେତ ମୁହାଁ ଚାଷୀ। ଚାନ୍ଦବାଲି ବ୍ଲକର 36 ପଞ୍ଚାୟତରେ 32,742 ହେକ୍ଟର ଜମିରେ ହୋଇଛି ଧାନ ଚାଷ। ବଟରିଆରେ ଯେଉଁ ବିଲ ସବୁ ପଡ଼ିଆ ପଡ଼ୁଥିଲା, ଏ ବର୍ଷ ସମସ୍ତେ ଚାଷ କରୁଛନ୍ତି। ଯେତେବେଳେ ସରକାର 31 ଟଙ୍କା ଘୋଷଣା କଲା କ୍ୱିଣ୍ଟାଲ ପିଛା, ସବୁ ଜମି ଚାଷ ହୋଇଛି, କୌଣସି ଜମି ପଡ଼ିଆ ନାହିଁ। ଦେଖନ୍ତୁ ଆପଣ, ସବୁ ଜମି ମାନେ ଚାଷ ହୋଇଛି। ଧାନ 31 ହେଲା ପରେ ଗାଁ ଗଣ୍ଡାରେ ଚାଷୀଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି। ବହୁ ଅଞ୍ଚଳରେ ମୁଁ ଜଗତସିଂହପୁରଠୁ ଆରମ୍ଭ କରି କୋଷ୍ଟାଲ ବେଲ୍ଟ ଦେଖିଛି, ଲୋକ ଚାଷ କରିଛନ୍ତି, ଯିଏ ଭାଗ ଦେଉଥିଲେ ନିଜେ ହାତରେ କରିଛନ୍ତି। ଯେଉଁମାନେ ଚାଷ କରୁଥିଲେ ମାନେ ପାଠ ପଢ଼ା ଲୋକ, ଯେଉଁମାନେ ଘରେ ଟ୍ରାକ୍ଟର ଫାକ୍ଟର ଅଛି, ସେମାନେ ଆହୁରି ଧାନ ଆବୁଡ଼ୁଛନ୍ତି। ଏଇଟା ଭାରି ପଜିଟିଭ ଇମ୍ପାକ୍ଟ ହେଇଛି। ଆଉ ଏହି ହେଉଛି ଭଦ୍ରକ ବ୍ଲକର ଦୃଶ୍ୟ। ଚାଷୀ ଭାଇମାନେ 100 ଏକର ଜମିରେ ଧାନ ଚାଷ କରିଛନ୍ତି। ଭାଗରେ ଜମି ଦେଇ ଦେଉଥିବା ଚାଷୀ ବି ଏଥର ନିଜେ ଚାଷ କରିଛନ୍ତି। ଫସଲ ମଧ୍ୟ ଭଲ ହୋଇଛି, ତେଣୁ ଏଥର ଧାନ ବର୍ଦ୍ଧିତ ଦରରେ ବିକ୍ରୟ କରି ଭଲ 2 ପଇସା ଲାଭ ପାଇପାରିବେ ବୋଲି କହିଛନ୍ତି ଚାଷୀ। ଆମର ନିଜର ଚାଷ ଜମି ଅଛି, କିନ୍ତୁ ଆମକୁ ଆଗରୁ ଇଚ୍ଛା ହୁଏନି ବିଗତ ବର୍ଷମାନଙ୍କରେ ଚାଷ କରିବା ପାଇଁ। ଧାନ ଶାଗ ମାଛ ଦରରେ ଆମେ ବିକ୍ରି କରୁ, ଧାନର ମୂଲ୍ୟ ବୃଦ୍ଧି ହୁଏନି। ସରକାର ଯେଉଁ ଧାନର ନିର୍ଦ୍ଧାରିତ ମୂଲ୍ୟ MSP ଯେଉଁ 3100 କରୁଛନ୍ତି, କିନ୍ତୁ ଆମେ ଇଚ୍ଛା ପ୍ରକାଶ କଲୁ ଆମେ ଧାନ ଚାଷ କରିକି ଲାଭବାନ ହମୁ। ଏବେ ଆସନ୍ତୁ ବାସୁଦେବପୁର ବ୍ଲକକୁ ଯିବା। ବ୍ଲକର ଆଣ୍ଡରୁଆ ଗାଁର ଚାଷୀ ଚାଷ କାମ ଛାଡ଼ି ରାଜ୍ୟ ବାହାରକୁ ଯାଇ କାମ କରୁଥିଲେ। ପୂର୍ବ ବିଜେଡି ସରକାରରେ ଧାନ ବିକ୍ରି ବେଳେ ଅବ୍ୟବସ୍ଥା ଯୋଗୁଁ ଚାଷ ଛାଡ଼ିବାକୁ ବାଧ୍ୟ ହୋଇଥିଲେ। ହେଲେ ନୂଆ ସରକାର ଧାନ MSP ଦର ବଢ଼ାଇବା ପରେ ପୁଣି ନିଜ ଗାଁକୁ ଚାଷ କରିବାକୁ ଫେରି ଆସିଛନ୍ତି ଚାଷୀ। ଧାମନଗର ବ୍ଲକରେ ମଧ୍ୟ ଚାଷୀ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଥରେ ମୁଁ ବେଙ୍ଗାଲୁରୁର ଆଗରୁ କାମ କରୁଥିଲି, ଆଉ ତାପରେ ଆମ ସରକାର ଯେତେ କହିଲେ ଧାନ ରେଟ୍ ବଢ଼ିବ ବୋଲି 3100 ହେବ ବୋଲି, ସାର୍ ମୁଁ ବେଙ୍ଗାଲୁରୁ କାମ କରୁଥିଲି ସାର୍, ସାର୍ଟ ଦେଇକି ଘର ଛୁଆ ଫୋନ୍ କଲେ ଯେ ଆସ ଚାଷ କରିବା। ଯେଉଁ ଜମି ଖଣ୍ଡିଏ ପଡ଼ିଆ ଦେଉଥିଲା ମାନେ ଗୋରୁ ଗାଈ ଚରିବା ପାଇଁ, ସରକାର 3100 ଟଙ୍କା କରିବା ଫଳରେ ଆଜି ଟୋଟାଲ ଜମି ସବୁ ମାନେ ଚାଷ ହୋଇଯାଇଛି, ଗୋଟିଏ ଲୋକ ବି ଆଜି ପଡ଼ିଆ ପକେଇ ନାହିଁ। ଆଉ ଏହି ହେଉଛନ୍ତି ବାଲେଶ୍ୱର ଜିଲ୍ଲାର ଚିତ୍ର। ବିଜେପି ସରକାରଙ୍କ ବଡ଼ ଘୋଷଣା ପରେ ଚାଷୀଙ୍କ ଭିତରେ ସଞ୍ଚାର ହୋଇଛି ନୂଆ ଉତ୍ସାହ। ଚଳିତ ବର୍ଷ ଜିଲ୍ଲାରେ 1,70,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ଚାଷୀ ହିସାବରେ ବହୁତ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛି। ଏହି ଚାଷୀମାନଙ୍କୁ ଚାହୁଁଛି, ଚାଷୀ ଚାଷ ତ ପଇସା କିଛି ସାହାଯ୍ୟ କରିନି, ଆମେ ଚାଷ କରିବୁ ନା କେରକ କରିବୁ ଚାଷଟା? ହଁ, ଏବେ ଚାଷ କରିବା ପାଇଁ ଲୋକ ଆଗ୍ରହ ହେବେ। ଆଗରୁ ଲୋକ ଚାଷ କରିକି ପଇସା ପାଉଥିଲେନି, ଲୋକ ବିଲ ପଡ଼ିଆ ପକେଇକି ଯାଇକି ବାହାରେ ଖଟୁଥିଲେ। ସେପଟେ ନଭେମ୍ବରରୁ ଆରମ୍ଭ ହେବ ଖରିଫ ଧାନ କିଣା। 24 ବର୍ଷର ପ୍ରତାରଣା ଓ ଯନ୍ତ୍ରଣା ପରେ ଏଥର ନା କଟନି ଛଟନି ହେବ, ନା ମିଲର୍ସର ମନମାନି ଚାଲିବ, ଦଲାଲ ରାଜ୍ୟ ମଧ୍ୟ ଅଣ୍ଟା ଭାଙ୍ଗିବ। ଚାଷୀଙ୍କୁ ଏ ଆଶ୍ୱାସନା ଦେଇଛନ୍ତି ବିଜେପି ସରକାର। ଚଳିତ ଖରିଫ ଧାନ କିଣାରେ ମିଲର୍ସ କିଣିପାରିବେ ନାହିଁ ଧାନ। ସମବାୟ ସଂସ୍ଥା କିମ୍ବା କେନ୍ଦ୍ରୀୟ ସଂସ୍ଥା ସିଧାସଳଖ ଚାଷୀଙ୍କଠାରୁ ଧାନ କିଣିବେ। ମିଲର୍ସମାନଙ୍କୁ ଟାର୍ଗେଟ୍ ଦିଆଯିବ ଓ ସେମାନେ କେବଳ ମିଲିଂ କରିପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ କେବେ ହେଲେ ମିଲର୍ସମାନେ କିଣନ୍ତି ନାହିଁ, ଆଜି ନୁହେଁ କେବେ ବି କିଣନ୍ତି ନାହିଁ। ଡିଲର୍ସମାନେ ମାନେ ଯେଉଁ କୋଅପରେଟିଭ ସୋସାଇଟି ଆମର କିଣେ, କିମ୍ବା ପଞ୍ଚାୟତ ତରଫରୁ ପାଣି ପଞ୍ଚାୟତ ସେଥିରୁ କିଣନ୍ତି କିଏ, କିମ୍ବା SHG ଗ୍ରୁପ, ଏମାନଙ୍କୁ ଦାୟିତ୍ୱ ଦିଆଯାଏ। ମିଲର୍ ମାନେ କିଣନ୍ତି ନାହିଁ, ଆଜି ବି କିଣିବେ ନାହିଁ। ଏଥର ଖରିଫ ଋତୁରେ ଧାନ ବିକ୍ରି ପାଇଁ 28 ଅକ୍ଟୋବର ସୁଦ୍ଧା 17,49,987 ଜଣ ଚାଷୀ ନାଁ ପଞ୍ଜୀକରଣ କରିସାରିଲେଣି। ଚଳିତ ଖରିଫ ଋତୁରେ 86 ଲକ୍ଷ ମେଟ୍ରିକ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର।
बरगढ़ जिलार सोहेलारु धान किणा आरंभ होबाकु थिबा बेले एथरो सरकारको घोषणा अनुजाई 3100 टंका धान बिक्री करिवे चासी। पंजीकृत चासीको सबु धान किणिबे सरकार। भद्रकु दित्रजित साहू, भागीरथी सेठी, प्रशांत दास, विश्वजित बलाईको सह भुवनेश्वर प्रदीप्त महापात्रको रिपोर्ट अर्गस न्यूज। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।